ନମସ୍କାର ଫ୍ରେଣ୍ଡସ୍, ମୁଁ ଗୌରୀ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜି ଗୋଟେ ଛୋଟିଆ କଥାଟେ। ଜୀବନରେ ଜାଣିଶୁଣିକି ହେଉ, ଅଜାଣତରେ ହେଉ, ଭୁଲରେ ହେଉ, ଯେକୌଣସି ମାଧ୍ୟମରେ ହେଉ, କେବେ ବି କାହାକୁ କୌଣସି ଅପଶବ୍ଦ କହିବାନି ଆଉ କେବେ କାହାର ଅପମାନ କରିବାନି। କାହିଁକି ନା କାହା ଅପଶବ୍ଦ କହିବା, କାହାର ଅପମାନ କରିବା ଏକ ଅପରାଧ ବୋଲି ମୁଁ ଭାବେ। କାହିଁକିନା ସେଇଟା ଗୋଟେ ସାଇଲେଣ୍ଟ ଅପରାଧ। ସିଏ ମାନେ ବାଣୀ ଦ୍ୱାରା ଯାଏ, କଥା ଦ୍ୱାରା ଯାଏ ଆଉ ମନର ପୁରା ମାନେ ଭିତରେ ଯାଇକିରି ଆଘାତ କରେ, ଯାହାଦ୍ୱାରା ମଣିଷ କ୍ଷତ ବିକ୍ଷତ ହେଇଯାଏ ମନ ଭିତରେ। ସେଇଟା ଗୋଟେ ଅପରାଧ ହିଁ ମୁଁ ଭାବେ। ତେଣୁକରି ଜୀବନରେ କେବେ ବି କାହାକୁ ଅପଶବ୍ଦ କହିବାନି, କାହାର ଅପମାନ କରିବାନି। ଅପମାନ ଏମିତି ଗୋଟେ ମାନେ ଭାବନା, ଯାହାକି ମନରେ ଯଦି କାହାକୁ ଫିଲ୍ ହୁଏ କି କିଏ ତା'ର ଅପମାନ କରୁଛି, କାହାର ଅପଶବ୍ଦ କିଏ କହିଛି, ଏମିତି ଗୋଟେ ଭାବନା, ସେଇ ଜିନିଷଟା ଯଦି ସେ ଭୁଲି ନପାରେ, ତାହେଲେ ସେଇ ଜିନିଷଟା ତାକୁ ଭିତରେ ଭିତରେ ବହୁତ କଷ୍ଟ ଦିଏ। ବାରମ୍ବାର ସେଇ କଥାକୁ ସେ ଭାବି, ବାରମ୍ବାର ସେଇ କଷ୍ଟଟାକୁ ସେ ଅନୁଭବ କରେ। ତେଣୁକରି କେବେ ବି କାହାକୁ ଅପଶବ୍ଦ କହିବାନି, କାହାର ଅପମାନ କରିବାନି। ଅପମାନ କହିଲେ ହେଉଛି, ଯଦି କାହାର ଦୋଷ, ଦୁର୍ଗୁଣ, ଭୁଲକୁ ଯଦି ଆମେ ତାକୁ ନ କହିକି ବାହାରେ କହିବା, ଯଦି ବି ତାକୁ କହିବା ସମୟରେ ଧୀର ସୁସ୍ଥରେ ନ କହି, ବୁଝେଇ ସୁଝେଇ ନ କହି, ଚିଡ଼ଚିଡ଼ି ହେଇ, ରାଗି, ମାନେ କଠିନ ଶବ୍ଦର ବ୍ୟବହାର କରି ଯେତେବେଳେ ଆମେ କାହାକୁ ଜଣେଇବା, ତାହେଲେ ସେଇଟା ହେଉଛି ଅପମାନ। ତେଣୁକରି ଏମିତି କହିବା କିଛି ଆବଶ୍ୟକ ହିଁ ନାହିଁ। ଯଦି ଆମକୁ ଯଦି କାହାର ଭୁଲ, କାହାର ଦୋଷ ଦୁର୍ଗୁଣକୁ ଜଣେଇବାର ଅଛି, ଆରାମସେ ଜଣେଇ ହେବ। ଏମିତି ଜଣେଇବା ଆବଶ୍ୟକ ନାହିଁ କି କାହାଙ୍କର ମନରେ ଦୁଃଖ ହେବ, କାହାକୁ ଅପମାନ ଫିଲ୍ ହେବ। ଏମିତି ଜଣେଇବା କିଛି ଆବଶ୍ୟକ ନାହିଁ। ଯଦି ଆମେ କାହାକୁ ଭୁଲ ଜଣେଇବାକୁ ପଡ଼ୁଛି, ତାହେଲେ ଧୀର ସୁସ୍ଥ ଆରାମସେ କହିବା, ନହେଲେ ଚୁପ୍ ରହିବା। ନହେଲେ ତ ଆମେ ଅପରାଧର ଗୋଟେ ଭାଗ ହେଇଯିବା। ତେଣୁକରି କେବେ ବି କାହାକୁ ଏମିତି କରିବା ଉଚିତ ନୁହେଁ। କାହିଁକିନା ଅପମାନଟା ସବୁ ପ୍ରତି ମଣିଷ ଉପରେ ଅଲଗା ଅଲଗା ପ୍ରଭାବ ପକାଏ। ଯଦି ଜଣେ ଶାନ୍ତ ସରଳ ମଣିଷଟେ ହେଇଥାଏ, ଚୁପଚାପ ମଣିଷଟେ ହେଇଥାଏ, ସିଏ ଯଦି ଫିଲ୍ କରେ କି ମୋତେ ଅପମାନ ହେଲା, କି ମୁଁ ଅପମାନ ମାନେ ତାକୁ ଯଦି ଅପମାନ ଫିଲ୍ ହୁଏ, ତାହେଲେ ସେ କ'ଣ କରେ? ଧୀରେ ଧୀରେ ସେ ଜିନିଷଟାକୁ ସେ ଭୁଲି ପାରେନି। ନ ଭୁଲି ପାରିବା ଦ୍ୱାରା କ'ଣ ହେବ କି ସେ ଧୀରେ ଧୀରେ ଚୁପଚାପ ହେଇଯାଏ, ସେ ମନ ଭିତରେ ଦୁଃଖୀ ହେଇଯାଏ। ଏମିତି ଯଦି ସେ ବେଶୀ ଟାଇମ୍ ରହିଲା, ତାହେଲେ ତାକୁ ସେଇ ଜିନିଷଟା ସୁଇସାଇଡ଼୍, ଆଇଦର ମାନସିକ ଦୁଶ୍ଚିନ୍ତାର କାରଣ ତା'ର ହେଇଯାଏ। ତେଣୁକରି ଏମିତି କରିବା ଉଚିତ ନୁହେଁ। ଆଉ ଜଣେ ଯଦି ଦୁଷ୍ଟ ପ୍ରକୃତିର ମଣିଷ ହେଇଥାଏ, ତାହେଲେ ସେଇ ମଣିଷଟି ସେଇ ଜିନିଷକୁ ଭୁଲି ନ ପାରିଲେ, କେମିତି ମୁଁ ତା'ର ବଦଲା ନେବି, ପ୍ରତିଶୋଧ ନେବି, ତାକୁ ମୋତେ ସେ ଏମିତି କହିଲା, ମୁଁ ତାଠୁ ଡବଲ୍ କହିବି ତାକୁ, ତାକୁ ମନକୁ କେମିତି ଦୁଃଖ କରିବି, ଏଇଭଳିଆ ଭାବେ। ତେଣୁକରି କାହାକୁ ଏମିତି ଭାବନା କାହିଁକି କହିବା, କାହିଁକି ଜଣେଇବା, ଯାହାଦ୍ୱାରା କି ମନ ଭିତରେ ଏତେ ସାରା ଜିନିଷ କ୍ରିଏଟ୍ ହେଇଯାଏ? ତେଣୁକରି ଯଦି ଆମେ କାହାକୁ କେବେ ତାଙ୍କର ଭୁଲ, ଦୋଷ, ଦୁର୍ଗୁଣକୁ ଜଣେଇବାର ଅଛି, ଆରାମସେ ଜଣେଇବା, ନହେଲେ ନାହିଁ ତ ଚୁପ୍ ହିଁ ରହିବା। ସେଇଟା ହିଁ ଆମ ପାଇଁ ଠିକ୍। ଆଉ କାହିଁକିନା ସବୁ ମଣିଷମାନେ ଚାହାନ୍ତି କି ତା'ର ସମ୍ମାନ ହଉ, ପ୍ରଶଂସା ହଉ। ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ ଚାହାନ୍ତି। କିଏ ଚାହାନ୍ତିନି କି ତାଙ୍କର ଦୋଷ ଦୁର୍ଗୁଣ ଗୁଡ଼ିକ କିଏ ତାଙ୍କୁ ମାନେ କହୁ, ପଦାରେ ପକଉ, ବାହାରେ କହୁ? ତେଣୁକରି ଆମେ ବି ତ ସେଇଆ ନା। ତେଣୁକରି ଯଦି ଆମକୁ ବି ସେଇଆ ଦରକାର ଥିଲା, ଅନ୍ୟକୁ ବି ସେଇଆ ହିଁ ଦରକାର। ଏତେ ସବୁ ପରେ ମଧ୍ୟ ଆମ ଜୀବନରେ ଏମିତି ଲୋକ କିଏ ନା ଜଣେ ନା ଜଣେ ଆସିବ, ଯିଏକି ଆମ ଦୋଷ ଦୁର୍ଗୁଣକୁ ଏଇଭଳି ଭାବେ ଜଣେଇବ। ଆମକୁ ମଧ୍ୟ ଅପମାନ ଫିଲ୍ ହେଇପାରେ ଯିଏ ଜଣେଇବ। ତେଣୁକରି ଯଦି ଆମକୁ କିଏ ଆମ ଭୁଲକୁ, ଆମ ଦୋଷକୁ, ଦୁର୍ଗୁଣକୁ ଜଣଉଛି, ଆମକୁ ଅପମାନ କରୁଛି, ଅପମାନ ଫିଲ୍ କରାଉଛି, ୟା ସେ ଅପମାନ କରିବା ଭାବନାରେ ସିଏ ଆମକୁ ଏଇଭଳିଆ ବ୍ୟବହାର କରୁଛି, ତାହେଲେ ସବୁବେଳେ ସେଇ ସମୟରେ ହସିବା, ସେଇ ସମୟରେ ମୁଣ୍ଡକୁ ପଜିଟିଭ୍ ରଖିବା। ସିଏ ଯିଏ ଆମର ଅପମାନ କରୁଛି, ଯିଏ ଆମକୁ ଜଣଉଛି ଆମ ଦୋଷର ଗୁଣ, ସେଇଟା ହେଉଛି ଗୋଟେ ଆଇନା। ଆମ ଜୀବନରେ ଯାହା ବି କିଛି ଆମେ କରୁଛେ, ସିଏ ଆମର ଯେଉଁଠି ଫଲ୍ଟ ରହିଯାଉଛି ନା, ସେମାନେ ସେଇଟା ଜଣାଉଛନ୍ତି। ତ ସେଥିପାଇଁକି କେବଳ ଫଲ୍ଟଟାକୁ ଖୋଜିବା ଆଉ ତାକୁ ଚେଞ୍ଜ କରିବାକୁ ଚେଷ୍ଟା କରିବା। ସେ ଲୋକକୁ ଭୁଲିଯିବା। ସେ ଯେମିତି କହିଲା, କ'ଣ କହିଲା, ତାକୁ ଭୁଲିଯିବା। ତାହେଲେ ଅପମାନକୁ ଆମେ ପଜିଟିଭ୍ ନେଇପାରିବା ଆଉ ଆମ ଭିତରେ ଏତେ ପ୍ରଭାବ ପକାଇବନି। ତ ଆଜିଠୁ କାହାର କେବେ ଅପଶବ୍ଦ କହିବାନି, କାହାକୁ ଅପମାନ କେବେ କରିବାନି। ଯଦି ଆଜିର ଏଇ ଛୋଟ କଥାଟି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିସେସ୍ ଗୌରୀ ଜେନା। ଆଣ୍ଡ ସାଇଡ଼୍ରେ ଗୋଟେ ନୋଟିଫିକେସନ୍ ବେଲ୍ ଅଛି, ତାକୁ ନିହାତି କ୍ଲିକ୍ କରିବେ ମୋର ନୂଆ ଅପଡ଼େଟ୍ ପାଇଁ। ତ thank you so much, ଏତେ ସମୟ ଧରି ମୋତେ ଶୁଣିଲେ। ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।